ଆଜି ସକାଳୁ ଖାଇବା ପାଇଁ ଆମେ ମାନେ ମାର୍କୁଣା ପଳେଇ ଯାଇଛୁ। କାହିଁକି ଆସନ୍ତି କହୁଛ? ଆଜି ସକାଳୁ ବାହାରିକି ଆମେ ଏଠି ମାର୍କୁଣା ଯାଉଛୁ ସିଏ ପୁଣି ସାଇକଲରେ ମୋବାଇଲକି ଅନେଇ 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 କାମୁଡ଼ି ଗୋବର ମାଣ୍ଡିଦେଲି। ତାପରେ ଯାଇକି ଏଠି ଗୋଡ଼ଟା ଟିକେ ସଫା କରିକି ଧୋଇଦେଲି। ଧୋଇ ସାରିକି ଏଠି ଫାଇନାଲ୍ ଯାଇ ପହଞ୍ଚିଗଲି ଡାକ୍ତରଖାନାରେ। ଡାକ୍ତରଖାନାରେ ପହଞ୍ଚି ସାରିକି ମୁଁ ଏଠି ଟିକେ ଇଞ୍ଜେକ୍ସନ୍ ନେଇଗଲି। କାହିଁକିନା ଯେହେତୁ ମୋର ଏଠି ଇଞ୍ଜେକ୍ସନ୍ ନେବାର ଥିଲା, ଇଞ୍ଜେକ୍ସନ୍ ନେଇଗଲି। ଏତେ ବଡ଼ ଝିଅଟା ହେଲେ କିନ୍ତୁ ମୋତେ କାଟୁଛି। ତାପରେ ଇଏ ଚାଲିଲା ଟିକେ ଫୁଲ ଚୋରି କରିତେ। ଫୁଲ ଚୋରି ବା ରେକର୍ଡ଼ ରଖିକି ଆସିବ। ଫୁଲ ଚୋରି କଲା କିନ୍ତୁ ମୋ ପାଇଁ। ମୋତେ ଆଣିକି ଫାଇନାଲି ଫୁଲଟା ଟିକେ ଦେଇଦେଲା। କେତେ ସୁନ୍ଦର ହେଇଛି ନା ଫୁଲଟା। ତା ଫୁଲ କି ପତ୍ର ମୁଁ ନିଜେ ବି ଜାଣିପାରିନି। ତାପରେ ଏଠି ଆମେ ଚାଲିଲୁ ଦହିବରା ଖାଇବା ପାଇଁ। ଦହିବରା ଖାଇସାରି ଯେହେତୁ ଟିକେ ଗରମ ସେଥିପାଇଁ ମାଗଣା ହାୱା ଖାଇବା ପାଇଁ ମେଡ଼ିସିନ୍ ଷ୍ଟୋର୍ ଚାଲିଗଲୁ। ଆସିଲା ବାଟରେ ଦେଖିଲୁ ଯେଠି ଆମର ଏତେ ସୁନ୍ଦର ମନ୍ଦିରଟେ ତିଆରି ହେଉଛି। ସେଇ ଖୁସିରେ ଖରାଟା ଟିକେ ଅଧିକା କାଟୁଛି। ଦେଖୁନାହାନ୍ତି ଆମ ଫୁଲ ପୁରା ଝାଉଁଳି ଗଲାଣି। ସେଥିପାଇଁ ଆମେମାନେ ଟିକେ ଥଣ୍ଡା ପିଇବୁ ବୋଲି ଭାବିଲୁ। ବାଟରେ ଅଟକିକି ଏଠି ଦୁଇଟା ଥଣ୍ଡା ଆଣିକି ଚେସ୍ କରିକି 2 ଜଣ ପିଇଦେଲୁ। ଏତେ ଜୋର ଖରା କାଟିଲାଣି ଯେ ଆପଣମାନେ ବି ଯାଆନ୍ତୁ ପଖାଳ ଖାଇଦେଇକି ଘର ଶୋଇପଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।